କନ୍ଧମାଳ ଦାରିଙ୍ଗବାଡ଼ି ଛକରେ ଜଳିଗଲା ବସ୍ ଅଳ୍ପକେ ବର୍ତ୍ତିଥିଲେ ସମସ୍ତ ଯାତ୍ରୀ ବାଲିଗୁଡ଼ାରୁ ଓଡଗାଁ ଯାଉଥିବା ଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ବସ୍ରେ ଥିଲେ ତିରିଶରୁ ଅଧିକ ଯାତ୍ରୀ ଖୁବ୍ ଶୀଘ୍ର ସାରା ଦେଶରେ ହେବ ଟିକାକରଣ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିସି ଜରିଆରେ ପ୍ରଧାନମନ୍ତ୍ରୀଙ୍କ ବୈଠକ କରୋନା ଭ୍ୟାକ୍ସିନ୍ ଉପରେ ହେବ ଆଲୋଚନା

উমরকোটে বিজ্যু সেতু ভুষুড়ি বা ঘটনা জনে মৃত চারি গুরুতর জেলাপাল তুরন্ত কার্যানুষ্ঠান কহিলেন উন্নয়ন কমিশন ঠিকাদার অধিকারী না ফৌজদারী মামলা নির্দেশ রক্ষে হরি মারে কি আন্ধ্রপ্রদেশ বিজয়নগরের মর্মন্তুদ দুর্ঘটনা ভারসাম্য হরাই কার চড়িগাল বস অল্পে বর্লে তিন জন যাত্রী বিশাখাপাটনারায়গড়া আসলে বস বার্ড ফ্লু ভয় রাজধানী দিল্লি সমেত দেশের সাতটি রাজ্যের হাই আলর্ট অনেক কুকড়া ও কড়া সূচনা ল্যাবু পরীক্ষা গলা পক্ষী মানুনা এবং সর্বসাধারণ দর্শন আজ খোলিলা ধবলেশ্বর পীঠ করোনা কটকা ভিতরে দর্শন ব্যবস্থা গোটিয়ে থরের বাবাঙ্ দর্শন করুক পচাশ জন କନ୍ଧମାଳ ଦାରିଙ୍ଗବାଡ଼ି ଛକରେ ଅଘଟଣ ରାସ୍ତା ମଝିରେ ଜଳିଗଲା ବସ୍ ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ ବାଲିଗୁଡ଼ାରୁ ଓଡ଼ଗାଁ ଯାଉଥିଲା ଯାତ୍ରୀବାହୀ ବସ୍ ବସ୍ରେ ଥିଲେ ତିରିଶରୁ ଅଧିକ ଯାତ୍ରୀ କନ୍ଧମାଳ ଜାତୀୟ ରାଜପଥରେ ଏକ ବସ୍ରେ ନିଆଁ ଲାଗିଯାଇଥିଲା ରୁଦ୍ରକାଳୀ ନାମକ ଏକ ଘରୋଇ ବସ୍ ଏମ୍ ରାମପୁରମ୍ ଠାରୁ ବଞ୍ଜନଗର ଅଭିମୁଖେ ଯିବାବେଳେ ହଠାତ୍ ବସ୍ରେ ଲାଗିଯାଇଥିଲା ନିଆଁ ଘଟଣାସ୍ଥଳରେ ବାଲିଗୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ କୌଣସି ଅସୁବିଧା ହୋଇନଥିବା ଜଣାପଡ଼ିଛି ଭଦ୍ରକ ବାସୁଦେବପୁର ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ନିଜର ହକ୍ ପାଇଁ କାର୍ଯ୍ୟ ବନ୍ଦ କରିଥିବା ସେଫାର୍ଡ କର୍ମଚାରୀଙ୍କୁ ବାହାର କରି ସଂସ୍ଥାର ମାଲିକ ନୂତନ କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିବାକୁ ନେଇ ପୌରପାଳିକା କାର୍ଯ୍ୟାଳୟ ଆଗରେ ଉତ୍ତେଜନା ଜାରି ରହିଛି ଦୀର୍ଘ ସମୟ ଧରି ବାହାରେ ହୋଇଥିବା କର୍ମଚାରୀଙ୍କ ସହିତ ସଂସ୍ଥାର ଠିକାଦାରଙ୍କ ସହ ଯୁକ୍ତିତର୍କ ହୋଇଥିଲା ଆଜକୁ ଦୀର୍ଘ ଦିନ ଧରି କର୍ମଚାରୀଙ୍କଠାରୁ ଇଏସ୍ଆଇ ଇପିଏଫ୍ ଟଙ୍କା ନେଉଥିବା ବେଳେ ସେମାନଙ୍କ ଟଙ୍କା ଡିପୋଜିଟ୍ କରୁନଥିବା ସହିତ ସେମାନଙ୍କ ଦରମାକୁ ମନ ଇଚ୍ଛା ଟଙ୍କା କାଟୁଥିବା ଅଭିଯୋଗ କରିଛନ୍ତି ଏହାକୁ ନେଇ ସଂସ୍ଥାର ମାଲିକଙ୍କୁ ବହୁବାର ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିଲା ନାହିଁ ଫଳରେ ଚଳିତ ମାସ ଏକ ତାରିଖରୁ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଛନ୍ତି ତେବେ ସେମାନଙ୍କ ସମସ୍ୟାକୁ ନ ବୁଝି ସଂସ୍ଥା ପକ୍ଷରୁ ଆଜି ନୂତନ କର୍ମଚାରୀଙ୍କୁ କାର୍ଯ୍ୟ କରିବାକୁ ପୌରପାଳିକା କାର୍ଯ୍ୟାଳୟକୁ ପଠାଇଛନ୍ତି ଯାହାକୁ ନେଇ କାର୍ଯ୍ୟ ବନ୍ଦ କରୁଥିବା କର୍ମଚାରୀ ଓ କର୍ତ୍ତୃପକ୍ଷ ମୁହାଁମୁହିଁ ହୋଇଥିଲେ ସମସ୍ୟା ସମାଧାନ ନହେବା ପର୍ଯ୍ୟନ୍ତ କାମ କରିବାକୁ ଦେବେ ନାହିଁ ବୋଲି ଜିଦ୍ ଧରିଥିଲେ ଫଳରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା আজ সবু রাজ্য মুখ্যমন্ত্রী প্রধানমন্ত্রী আলোচনা সারা দেশে করোনা টিকাকরণ নেই ভিসি জিয়াতে হব আলোচনা সেপটে খুব শীঘ্র রাজ্যবাসীপ উপলব্ধ হব টিকা টিকাকরণপ্রাই শহে ষাঠি সেসন সাইট নির্ধারণ করা সরকারি হসপিটাল সিএসি পিএর হসপিটাল মিশাই শহে ষাঠি স্থানের হব টিকাকরণ আছে টিকাকরণ স্থান চিহ্নট চাল টিকাকরণ লঞ্চ দিন প্রত্যেক স্থানের শহে জন লেখা স্বাস্থ্যকর্মী টিকা দিয়বানী মাতি বাইক লুটেরা আজ চারিজণ বাইক লুটেরা গিরফ করেছে লিঙ্গরাজ থানা পুলিশ সে বাইক সমেত গটি স্কুটি জবত হয়েছে এমানে বৃত্তিগত বাইক লুটেরা বলে পুলিশ সূচনা ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ସାନଅଳ ଗାଁରେ ଭୟାବହ ଅଗ୍ନିକାଣ୍ଡ ନିଆଁ ଲାଗି ଜଣଙ୍କ ଚାରିବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି ବିଳମ୍ବିତ ରାତି ପ୍ରାୟ ଦୁଇଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି ଘର ଭିତରେ ଥିବା ଧାନ ଚାଉଳ ବାଇକ୍ ସମେତ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଭଷ୍ମୀଭୂତ ହୋଇଯାଇଛି ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ମାଲୁଦ ଅଗ୍ନିଶମ ବାହିନୀ ଓ ଗାଁ ଲୋକଙ୍କ ମିଳିତ ଉଦ୍ୟମରେ ନିଆଁକୁ ଆୟତ କରାଯାଇଛି ନିଆଁରେ ପୋଡ଼ି ହୋଇ ପରିବାରର ଚାରି ଜଣ ଗୁରୁତର ଝାରସୁଗୁଡ଼ା ବ୍ରଜରାଜନଗରରେ ଘଟିଛି ଅଭାବନୀୟ ଘଟଣା ରାତିରେ ଘରେ ଶୋଇଥିବା ବେଳେ ମାଆ ପୁଅ ଝିଅ ସମେତ ନାତୁଣୀ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି ସମସ୍ତଙ୍କୁ ଉଦ୍ଧାର କରି ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ବ୍ରଜରାଜନଗର ପୋଲିସ ପହଞ୍ଚି ଛାନବିନ୍ ଜାରି ରଖିଛନ୍ତି ସେପଟେ ଗ୍ୟାସ୍ ଲିକ୍ ହୋଇ ମା' ଝିଅ ଗୁରୁତର ବଲାଙ୍ଗୀର ଜିଲ୍ଲା ଲୋଇସିଂହାଁ ବ୍ଲକ ଇଡ଼ାମୁଣ୍ଡା ଗାଁରେ ଘଟିଛି ଏଭଳି ଅଘଟଣ ଗୁରୁତର ହେଉଛନ୍ତି ଅନାଶି ସୁନା ଓ ତାଙ୍କ ଝିଅ ପାୟଲ ସୁନା ଗ୍ରାମବାସୀ ଉଭୟଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ଏପରି ଅଘଟଣ ଘଟିଥିବା ଜଣାପଡ଼ିଛି ବିଷାକ୍ତ ଶାଗ ଖାଇ ଜଣେ ମୃତ ନୟାଗଡ଼ ଶରଣକୁଳ ଥାନା ବରସାହି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା ବିଷାକ୍ତ ଚଣା ଶାଗ ଖାଇ ଜଣେ ତିନି ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ବେଳେ ତିନି ମହିଳା ଗୁରୁତର ହୋଇପଡ଼ିଛନ୍ତି ମୃତ ଶିଶୁକନ୍ୟା ଟୁଇଙ୍କିଲ୍ ମୁଦୁଲି ଗୁରୁତରମାନେ ଶିଶୁର ମାଆ ଜେଜେମା ଓ ଆଈ ବୋଲି ଜଣାପଡ଼ିଛି ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ରାତିରେ ଖାଦ୍ୟ ସହ ଚଣା ଶାଗ ରାନ୍ଧି ଖାଇଥିବା ବେଳେ ତାହା ବିଷାକ୍ତ ହୋଇଥିବା ସୂଚନା ମିଳିଛି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି ଛୁରା ମାଡ଼ରେ ଜଣେ ମୃତ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ପଞ୍ଚୁମି ଗାଁରେ ଘଟିଛି ଏହି ଘଟଣା ମୃତକ ବିଜୟ କୁମାର ଜେନା ଓରଭ ବଙ୍ଗ ଗାଁର ଜଣେ ବ୍ୟକ୍ତିଙ୍କୁ ଛୁରାମାଡ଼ରେ ସେ ଗୁରୁତର ଆହତ ହୋଇଥିଲେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଛି ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଗାଁରେ କିଛି ବ୍ୟକ୍ତି ଭୋଜି କରୁଥିବା ବେଳେ ପ୍ରଥମେ ବଚସା ଏବଂ ପରେ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି ଶରଣାକୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ଉମରକୋଟରେ ନିର୍ମାଣାଧୀନ ବିଜୁ ସେତୁ ଭୁଷୁଡ଼ିବାରେ ଜଣଙ୍କର ମୃତ୍ୟୁ ଘଟଣାରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଉନ୍ନୟନ କମିଶନର ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ଉନ୍ନୟନ କମିଶନର ସମ୍ପୃକ୍ତ ଠିକାଦାର ଓ ଅଧିକାରୀଙ୍କ ନାଁରେ ଫୌଜଦାରୀ ମାମଲା ସହ ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଗତକାଲି ରାତିରେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ନିର୍ମାଣାଧୀନ ପୋଲ ଭୁଷୁଡ଼ି ପଡ଼ିଥିଲା ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ চারি জন শ্রমিক গুরুতর হয়েছেন তালা পদর পাখে নির্মাণ পোলো ভুশি পড়ে জনক যাই মৃতক জনক মহেন্দ্র মাড় গ্রাম্য উন্নয়ন বিভাগ পক্ষে এই অঘটন ঘটি আহত শ্রমিক উমরকোট ডাক্তারখানার চিকিৎসিত হচ্ছেন କିଏ ଅସୁବିଧା ଉଠେଇଗଲା ଇଆଡ଼େ ପାଇପ୍ ଟା ଖସିଗଲା ଗୋଟେ ଖସଲାକୁ ସବୁ ଖସିଗଲା ଆଉ ସେଇଠି ସବୁ ପଡ଼ିଗଲେ ଆଉ ଜଣେ ମରିଯାଇଛନ୍ତି ୟାରି ତିନି ଜଣ ଠିକ ଅଛନ୍ତି ଏ ଭିତରେ କିଏ କିଏ ପଡ଼ିନାହାନ୍ତି ତଲେ ବି କିଏ ନଥିଲେ ସବୁ ଉପରେ କାମ କରୁଥିଲୁ ପଡ଼ିଗଲା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କାଦୋଡିହା ନିକଟରେ ଅଜଣା ଗାଡି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି ମୃତକ ବଲାଙ୍ଗ ଥାନା ବଡ଼ଗାଁ ଗାଁର କାହ୍ନ ଦେଉରୀ ବାଲିଯୋଡ଼ି ଛକରୁ କିଛି କାର୍ଯ୍ୟ ପାଇଁ କୋଇଡ଼ା ଅଭିମୁଖେ ନିଜ ବାଇକ୍ରେ ଯାଉଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି ଖବର ପାଇ ଘଟଣାସ୍ଥଳରେ କୋଇଡ଼ା ଥାନା ଅଧିକାରୀ ପହଞ୍ଚି ମୃତକଙ୍କ ଶବ ଜବତ କରିବା ସହ ବାଇକ୍କୁ ଜବତ କରି ଅଧିକ ତଦନ୍ତ ଚଳାଇଛନ୍ତି ସେପଟେ କଟକ ଚାନ୍ଦବାଲି ରାସ୍ତାର କଟିକଟା ବଜାରଠାରେ ସଡ଼କ ଦୁର୍ଘଟଣା ଘଟିଛି କଟକ ଆଡୁ କେନ୍ଦ୍ରାପଡ଼ାକୁ ଯାଉଥିବା ଏକ ଟ୍ରକର ଚକ୍କା ଫାଟିଯିବାରୁ ରାସ୍ତା କଡ଼କୁ ମାଡ଼ି ଆସୁଥିଲା ଫଳରେ ବିପରୀତ ଦିଗରୁ ଆସୁଥିବା କାର୍ଟି ଗଛରେ ପିଟି ହୋଇଯାଇଥିଲା ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କାର୍ରେ ଥିବା ଡ୍ରାଇଭର ସମେତ ଚାରିଜଣ ଗୁରୁତର ହୋଇଛନ୍ତି ମୃତକ ନାବାଳିକା ସରିତା ମଲ୍ଲିକ ସମସ୍ତଙ୍କ ଘର ଯାଜପୁର ଜିଲ୍ଲା ବିଞ୍ଛାରପୁର ଅଞ୍ଚଳର ବୋଲି ଜଣାପଡ଼ିଛି গুরুতর চিকিৎসা পাই কটক মেডিকালক স্থানা যাই নিশ্চিত কইলি স্তলারে ঘটনাস্থলছি তদন্ত করছে রক্ষেহরি মারেকিয়ে আন্ধ্রপ্রদেশের মর্মন্তুদ দুর্ঘটনার অল্পকে বর্তিযাই তিন জন বিজয় নগরের ভারসাম্য হরাই কে চাল বস দুর্ঘটনার অল্পকে বে কে থাকি জন কারে থাক যাত্রী আর্ডব্লুএসএসর ডেপুটি ইঞ্জিনিয়র প্রসাদ আসিস্টাট ইঞ্জিনিয়র সিমান চলম ও ড্রাইভর শঙ্কর রেমো সুরক্ষিত থাকব তে বিশাখাপাটনারায়গড়া আসুক বস বিজয়নগর কলেকটরেট ছক নিকটে কে চাইছিল দুর্ঘটনা পরে বস ড্রাইভর ফেরার পুলিশ ঘটনার তদন্ত চলাইছে ଯାଜପୁର ଜିଲ୍ଲା ଯାଜପୁର ରୋଡ୍ ଥାନା ମନଗୋବିନ୍ଦପୁର ଓଭରବ୍ରିଜ୍ ନିକଟରେ ସଡ଼କ ଦୁର୍ଘଟଣା ଅଜଣା ଗାଡ଼ି ଧକ୍କାରେ ଜଣେ ଗୁରୁତର ହୋଇଛନ୍ତି ଆହତ ଯୁବକ କେନ୍ଦୁଝର ଜିଲ୍ଲା ଅଙ୍ଗାରୁଆ ଗାଁର ପ୍ରମାକାନ୍ତ ରଥ ଡ୍ୟୁଟିରୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ଯୁବକ ତାଙ୍କୁ ଉଦ୍ଧାର କରି ପ୍ରଥମେ ଦାନଗଦି ମେଡ଼ିକାଲ ଅବସ୍ଥା ଗୁରୁତର ହେବାରୁ କଟକ ଏସିବି ପରେ ସ୍ଥାନାନ୍ତର କରାଯାଇଛି করোনা ভিতরে দেশের বিভিন্ন রাজ্যের আতঙ্ক খেলাছি বার্ড ফলু সাতটি রাজ্য হিমাচল প্রদেশ হরিয়া মধ্যপ্রদেশ গুজরাট রাজস্থান কেরল এবং উত্তরপ্রদেশে বার্ড ফ্লু ভূতা চিহ্নট হয়ে স্পষ্ট হয়েসারি তেমন রাজধানী দিল্লি ছতিশগড় এবং মহারাষ্ট্র সমেত অনেক রাজ্যের পক্ষী মানুনা পরীক্ষাপ্রে লকু পঠা যাই দিল্লী এক পার্করে সতরটি কিনপিবার দেখা ସେହିପରି ଦ୍ୱାରକା ଡିଡିଏ ପାର୍କରେ ଦୁଇଟି କାଉର ମୃତ୍ୟୁ ହୋଇଛି ଦିଲ୍ଲୀ ସଞ୍ଜୟ ନଦୀରେ ଦଶଟି ବତକ ମରିପଡ଼ିଛନ୍ତି ଗାଜିପୁରରେ ଥିବା କୁକୁଡ଼ା ଫାର୍ମକୁ ଦଶ ଦିନ ପାଇଁ ବନ୍ଦ କରିଦିଆଯାଇଛି ଦିଲ୍ଲୀର ପ୍ରତି ଜିଲ୍ଲାରେ ନଜର ରଖିବା ପାଇଁ ସର୍ଭେଲାନ୍ସ ଟିମ୍ ଗଠନ ହୋଇଛି ଏଥିସହ ମୃତ ପକ୍ଷୀଙ୍କ ସୂଚନା ଦେବା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି ଦିଲ୍ଲୀ ସରକାର ସେପଟେ ବର୍ଡ଼ଫ୍ଲୁ ଯୋଗୁଁ କାନପୁର ଚିଡ଼ିଆଖାନାକୁ ସିଲ୍ କରିଦିଆଯାଇଛି ସେହିପରି ହିମାଚଳ ପ୍ରଦେଶର ପୋଙ୍ଗ ହ୍ରଦରେ ବାର୍ଡଫ୍ଲୁ ପଇଁତିରିଶ ପ୍ରବାସୀ ପକ୍ଷୀଙ୍କୁ ମାରିଦିଆଯାଇଛି ଅନ୍ୟପଟେ ବାର୍ଡଫ୍ଲୁ ଯୋଗୁଁ ରାଜସ୍ଥାନର ଏଗାରଟି ଜିଲ୍ଲାରେ ମଧ୍ୟ ଆଲର୍ଟ ଜାରି କରାଯାଇଛି ଜାମ୍ମୁ କାଶ୍ମୀରରେ ମଧ୍ୟ ବାର୍ଡଫ୍ଲୁକୁ ନେଇ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି বরগড় জেলা যোগীন্দ্রনাথপুর গাঁরে না হত্যা ঘটনার পর্দাফাশ হয়েছে পারিবারিক কলহ যোগু হয়েছিল মডর মৃত না খুড়ি হি হত্যাকারী অভিযুক্ত গিরফ করে পদ্মপুর কোর্ট চালাণ করা জামিন নামঞ্জুর হবু তা পদ্মপুর সবজেল পঠা প এনে প্রেসমিটে সূচনা এসপি ପଦ୍ମିନୀ ସାହୁ ମୃତ ନାବାଳିକା ପରିବାରରେ ଏକମାତ୍ର ଝିଅ ଥିଲେ କକା ଶ୍ୟାମ ରଣା ପାଣ୍ଡେ ନିଜ ଶିଶୁପୁତ୍ର ଅପେକ୍ଷା ନାବାଳିକାଙ୍କୁ ଅଧିକ ସ୍ନେହ କରୁଥିଲେ ଏଥିରେ ଈଶ୍ୱାନ୍ୱିତ ହୋଇ ନାବାଳିକାଙ୍କ ଖୁଡ଼ି ଏନେଇ ଶ୍ୟାମ ଓ ତାଙ୍କ ସ୍ତ୍ରୀ ମଧ୍ୟରେ ପୂର୍ବରୁ ମଧ୍ୟ ଝଗଡ଼ା ହୋଇଥିଲା ଏପରିକି ମୃତ ନାବାଳିକା ତାଙ୍କ ଘରୁ କିଛି ପଇସା ମଧ୍ୟ ଚୋରି କରିଥିବା ଅଭିଯୁକ୍ତ ଖୁଡ଼ି ପୋଲିସ ଆଗରେ ବୟାନ ଦେଇଛନ୍ତି ଏବଂ ପୂର୍ବରୁ ଏଥିପାଇଁ ଗଣ୍ଡଗୋଳ ହୋଇଥିବା ଏସ୍ପି କହିଛନ୍ତି ଫଳରେ ଖୁଡ଼ି ସେହିଦିନଠାରୁ ପ୍ରତିଶତ ପରାୟଣ ହୋଇ ପଥରରେ ଛେଚି ନାବାଳିକାଙ୍କୁ ହତ୍ୟା କରିଥିଲେ ବୋଲି ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଆମର ପାଇକମଲରେ ଗତ ସୋମବାର ଦିନ ଚାରି ତାରିଖରେ ଗୋଟେ ଆଠ ବର୍ଷର ଶିଶୁ କନ୍ୟାର ହତ୍ୟା ହୋଇଥିଲା ସେହି ସମ୍ପର୍କରେ କେସ୍ ରେଜିଷ୍ଟର କରାଯାଇଥିଲା ତାର ଇନଭେଷ୍ଟିଗେସନର ପଦ୍ଧତିରେ ଆଜି ଜଣାପଡ଼ିଛି କି ତାର ହତ୍ୟାକାରୀ କିଏ ଆଉ ତାର ହତ୍ୟାକାରୀ ତାର କାକୀ ଅଛନ୍ତି ତାଙ୍କୁ ପୋଲିସ ଆରେଷ୍ଟ ମଧ୍ୟ କରିସାରିଛି ପାରିବାରିକ କଳହକୁ ନେଇକି ତାଙ୍କର ଛୁଆ ପିଲାଙ୍କ ମଧ୍ୟରେ ଡିସପ୍ୟୁଟ୍ ଏଇ ପର୍ଟିକୁଲାର ଡିସିଜଡ଼ ଯୋଗୁଁ ତାଙ୍କ ଘରେ ଟିକେ ଝଗଡ଼ା ଥିଲା ସେହି ଝଗଡ଼ାରେ ଅସହିଷ୍ଣୁତା ପ୍ରକାଶ କରି ଯେଉଁ ଆମର ଆକ୍ୟୁଜ୍ଡ ଅଛନ୍ତି ବର୍ତ୍ତମାନ ସିଏ ସେହି ଝିଅଟିକୁ ସେ ତିନି ତାରିଖ ସନ୍ଧ୍ୟା ସମୟରେ କଲ୍ ଅଫ୍ ନେଚର୍ ଆଟେଣ୍ଡ କରିବାକୁ ଡାକି ନେଇଯାଇଥିଲେ এবং সরলাপরে সে পাখর যে জঙ্গল কুনে যাই সে তা ব্যবহার করি যাই তাহলে তার মুন্ড কুপদ আবার ঝিউটা পড়িযা তার মুন্ডটা পথরের ছেচি করে তাকে হত্যা করে এবং তাকর এই ইনভেস্টিগেসন পদ্ধতিরে এইটা আসা পরে তাঁর ঘর সে যে পথরটা লুচাই রাখলে সে জঙ্গলের যে বাল্টিটা লুচাই রাখলে সেটা জবত করা ଆଜିଠାରୁ କରୋନା କଟକଣାରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିଛି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବ ପୀଠ ଧବଳେଶ୍ୱର ପୀଠ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଶ୍ରଦ୍ଧାଳୁମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଦୀର୍ଘ ଦଶ ମାସ ଧରି ବନ୍ଦ ରହିଥିଲା ଧବଳେଶ୍ୱର ପୀଠ ଫଳରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ରହିଥିଲେ ଏବେ କୋଭିଡ୍ ନିୟମ ଅନୁସାରେ ଗତ ଆଠ ତାରିଖରୁ ଧବଳେଶ୍ୱର ପୀଠ ଖୋଲିଥିଲା ପ୍ରଥମ ଦିନ ପୂଜକଙ୍କ ପରିବାର ନଅ ଓ ଦଶ ତାରିଖରେ ମଞ୍ଚେଶ୍ୱର ପଞ୍ଚାୟତବାସୀ ଦର୍ଶନର ସୁଯୋଗ ପାଇଥିଲେ ଆଜିଠୁ ସର୍ବସାଧାରଣ ଦର୍ଶନ ପାଇଁ ଫିଟିଛି ମନ୍ଦିର କରୋନା କଟକଣାକୁ ମାନି ଏକା ସାଙ୍ଗରେ ପଚାଶ ଜଣ ଭକ୍ତ ଛଅ ଫୁଟ୍ ଦୂରତା ରଖି ମନ୍ଦିର ପରିସରରେ ଦର୍ଶନ କରୁଛନ୍ତି ତେବେ ବରୁଣେଇ ପାହାଡ଼ ପାଦ ଦେଶରେ ପାଇକ ସ୍ମାରକୀ ସ୍ଥଳ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତେବେ ଦୁଇ ବର୍ଷ ପାଇକ ବିଦ୍ରୋହ ପୂର୍ତ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ସେହି ସ୍ଥଳ ପରିଦର୍ଶନ କରୁଛନ୍ତି ତେବେ ସେଠାକୁ ସିଧାସଳଖ ନେଇଯିବୁ ସେଠାରେ ଆମ ପ୍ରତିନିଧି ପ୍ରଦୀପ୍ତ ଅଛନ୍ତି ପ୍ରଦୀପ୍ତ ଆଜି ପାଇକ ସ୍ମାରକୀ ସ୍ଥଳ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତେବେ କେତେବେଳେ ସିଏ ପହଞ୍ଚିବେ ଅଧିକା ଅପଡ଼େଟ୍ କ'ଣ ରହିଛି ଜାଣିବାକୁ ଚାହିଁବା ପ୍ରଦୀପ୍ତ নিশ্চিতভাৱে স্বপ্না আপোনাৰ যেতিয়া ক'লে পাইক বিদ্ৰোহ কু ঐতিহাসিক পাইক বিদ্ৰোহ কুইশ বৰ্ষ পূৰ্ অৱসৰৰে গত বৰ্ষাৰ উনৈশ ডিচেম্বৰ আঠ তাৰিখ দিন এই স্থানের বর্তমান মো যে স্থানের অনেক এই স্থানের বরুণ পাড় পাশে নিজে রাষ্ট্রপতি রামনাথ কোবিন্দ আসি এবং এখানে শিলান্যাস করে এবং এই জায়গার বিশাল পাইক স্মারকী নির্মাণ করা যোজনা প্রস্তুত হয়েছিল তবে এই স্থানের বর্তমান স্থিতি কম অতে কাম আগেছি বা কে কাম আগে না কাম আগে পুজো সেসব অনুধান করবে কেন্দ্রমন্ত্রী ধর্মেন্দ্র প্রধান সেই কার্যক্রম যেতবে ডিসেম্বর আট উনিশে এই এবং এই দেখিপার্থ চিত্র এই স্থানের বিশাল কার্যক্রম করা নিজে রাষ্ট্রপতি রামনাথ কোবিন্দ আসি এবং মুখ্যমন্ত্রী নবীন পট্টনাক লে কেন্দ্রমন্ত্রী ধর্মেন্দ্র প্রধান লে্যপাল এবং আন্ধ্র রাজ্যপাল এখানে উপস্থিত লে এবং এই স্থানের বিশাল পাইক স্মারকী মানে যেক বীর মানে দেশ মূল দোয়া পকাই অর্থাৎ পাইক বিদ্রোহ কু আম ভারতীয় স্বাধীনতা সংগ্রামের প্রথম সংগ্রাম বলে কুয়া কারণ ସତର ମସିହାରେ ଏହି ବିଦ୍ରୋହ ଆରମ୍ଭ ହୋଇଥିଲା ତେଣୁ ସେଇ ସ୍ମୃତିକୁ ସେଇ ସ୍ମୃତିକୁ ମନେ ପକାଇବା ପାଇଁ ଏଠାରେ ବା ଖୋର୍ଦ୍ଧା ଯେଉଁ ଜିଲ୍ଲାରେ ଯେଉଁ ବରୁଣେଇ ପାହାଡ଼ ରହିଛି ବରୁଣାଇ ପାହାଡ଼ ପାଦ ଦେଶରେ କାରଣ ବରୁଣେଇ ପାହାଡ଼ ହିଁ ପାଇକ ବିଦ୍ରୋହର ମୁଖ ସାକ୍ଷୀ ବୋଲି ଯାହା ବିଶ୍ୱାସ ରହିଛି ଏବଂ ସେ ସମୟରେ ଯେଉଁ ବୀରମାନେ ତାଙ୍କ ବଳିଦାନ ଦେଇକି ଦେଶ ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ ସେମାନଙ୍କୁ ମନେ ପକାଇବା ପାଇଁ ସେମାନଙ୍କୁ ଚିରଦିନ ପାଇଁ ଯେଉଁ ଓଡ଼ିଶାବାସୀଙ୍କ ମନରେ ଏବଂ ଦେଶବାସୀଙ୍କ ମନରେ ଉଜ୍ଜୀବିତ ରଖିବା এঠাই বিশালক স্মাৰকী নিৰ্মানণ কৰা যোজনা ৰচিং বিশেষ ভাৱেৰে যিয়ে আমি কৈপাৰ যি সমগ্ৰ গৰ্ব কৰি থাকে সেই জয়ৰাজগুৰু হুতু বা পিণ্ডকী বাহুবলেন্দ্ৰ হুন্তু কি আমি যদি কৈপাৰ বক্সি জগবন্ধু হুমন্তু মাধৱচন্দ্ৰ ৰাউতৰাই হুন্তু বা কৃতিবাস পাটী হুতু সেই অন্য ভূমিকা থাকিলৰ গুৰুত্বপূৰ্ণ ভূমিকা ওলাই সময়ৰ যিয়ে খোৰ্ধা ৰাজা মানে বুকুদেৱ সি এইক বিদ্ৰোহৰে তাকৰ গুৰুত্বপূৰ্ণ ভূমিকা থাকিলে তাক মনে পকেবা পাইক মানে সময়ত কিপৰিভাৱে তাৰ যি কিপিভাৱে ইংৰেজ মান সৈতে যুদ্ধ কৰিলে তস্ত্ৰশস্ত্ৰ কিপৰি থাকে সেই সবুৰ চিত্ৰ লোক জাণিবাৰ আৱশ্যকতা ৰছে বুলি চৰকাৰ হৃদ্বোধ কৰি দুইশ কোটি টকাৰ বজেট প্ৰাৱধান কৰি ৰাজ্য চৰকাৰ এই বৰ্তমান যোন মোক দৰ্শক দেখি পাৰিব এইক স্মাৰকী নিৰ্ণ কৰা দশ একর জায়গা রাজ্য সরকার দেবে বলে সে সময়ের ঘোষণা করে কিন্তু বর্তমান আপনার দেখিপার্থে এই স্থানের অনেক মাত্রে যে বিভিন্ন ফ্যাক্ট্রি বা বিভিন্ন শিল্পানুষ্ঠান মান গড়ি উঠি আপনার দেখিপার্থ বাউন্ড্রি রয়েছে সেপটকু এবং তাস্ত শিক্ষানুষ্ঠান রয়েছে ইঞ্জিনিয়রিং কলেজ রয়েছে বিস্কুট ফ্যাক্ট্রি রয়েছে বিভিন্ন বিল্ডিং এবং বিভিন্ন শিল্পানুষ্ঠান এখানে গড়ি উঠি তেমন স্থানীয় অঞ্চল অধিবাসী খোর্ধা জেলার অধিবাসী অভিযোগ করছেন যে এখানে যে জবরদখল রয়েছে অর্থাৎ পাইক স্মারকী স্থান উপরে যে জবরদখল রয়েছে তাকে যদি উচ্ছেদ করা যায় তাহলে কমিটি এটার পাইক স্মারকী নির্মাণ করা যা যোজনা রয়েছে যেক মানুষ স্মৃতি বা পাইক মান যা সে তাঁকর যুদ্ধাস্ত্র এবং বিভিন্ন প্রকার সামগ্রী সে যা ব্যবহার করলে কি মিউজিম নির্মাণ করা যে পাইক মান প্রতিমূর্তি মান নির্মাণ করা এই দশ একর পরিমিত জায়গায় যেমন যোন পৰ্যটক মানে আচিব যে বা ও পৰ্যটক মানে আচিব সেনেবি জানিবাৰ আৱশ্যকতা ৰজিছে যে কিপৰি ভাৱে ওড়িশক বিদ্ৰোহৰ যাৰতীয় স্বাধীনতা সংগ্ৰামৰ অয়ম আৰম্ভ হৈছিল কাৰণ আগৰু অনেক সময়ৰে লোক মানে জানি থাকে যে সিপাহী বিদ্ৰোহ প্ৰথম স্বাধীনতা সংগ্ৰাম থাকু অঠৰশ সতনৰে সিপাহী বিদ্ৰোহ হৈ ମସିହାରେ ହିଁ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିସାରିଥିଲା ଅର୍ଥାତ୍ ଏହି ଖୋର୍ଦ୍ଧା ଜିଲ୍ଲାର ବୀର ପାଇକମାନେ ଯେଉଁ ଯେଉଁ ଜୟରାଜଗୁରୁ ହୁଅନ୍ତୁ ବକ୍ସି ଜଗବନ୍ଧୁ ହୁଅନ୍ତୁ ତାଙ୍କ ନେତୃତ୍ୱରେ ସେମାନେ ଇଂରେଜମାନଙ୍କର ଯେଉଁ ଅତ୍ୟାଚାର ଇଂରେଜମାନଙ୍କର ଯେଉଁ ଅନୀତି ଥିଲା ତା' ଉପରେ ସ୍ୱର ଉତ୍ତୋଳନ କରିସାରିଥିଲେ ଏବଂ ବିଦ୍ରୋହ ମଧ୍ୟ ଆରମ୍ଭ କରିସାରିଥିଲେ ତେଣୁ ତାକୁ ମନେ ପକାଇବା ପାଇଁ ଏଠାରେ ପାଇକ ସ୍ମାରକୀ ନିର୍ମାଣ କରାଯିବ ଏବଂ ଆଉ କିଛି ସମୟ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି କିନ୍ତୁ ତା ପୂର୍ବରୁ ଏକ ସମୟ ଆଗରୁ ମଧ୍ୟ ଜିଲ୍ଲା ପାଳ ଆସିଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଆର ଯେଉଁ ଆମର ଆର୍ ଆଇ ଅମିନ ଯେଉଁ ତହସିଲ କାର୍ଯ୍ୟାଳୟର ଅଧିକାରୀମାନେ ମଧ୍ୟ ଏଠାରେ ଆସିକି ପରିଦର୍ଶନ କରିକି ଯାଇଛନ୍ତି ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବେ ସେ ମଧ୍ୟ ଏହି ସ୍ଥାନକୁ ପରିଦର୍ଶନ କରି ଦେଖିବେ କାରଣ ବରୁଣେଇ ପାହାଡ଼ ପାଦ ଦେଶରେ ଏଇ ସ୍ଥାନଟି ଅବସ୍ଥିତ ଅଛି ଏବଂ ଏଠାରେ ପରିବେଶକୁ ଯଦି ଆପଣ ମଧ୍ୟ ନଜର ପକାଇବେ ମୁଁ କ୍ୟାମେରା ପର୍ସନ୍ ହେମନ୍ତଙ୍କୁ କହିବି ସେ ଦେଖାଇବେ ଏଠାକାର ପରିବେଶ ମଧ୍ୟ ଦେଖିପାରୁଥିବେ ସମ୍ପୂର୍ଣ୍ଣ ସବୁଜ ବନାନୀରେ ପରିପୂର୍ଣ୍ଣ ଏବଂ তাসহিত যে বরণাই পাড়ক সংখ্যার পর্যটক আসি থাকে তেমন বরুণ পাড় ছড়া এখানে যদি পাইক স্মারকী নির্মাণ করা যায় অনেক পর্যটক এটা আকৃষ্ট হয়েকি আসবে এবং এত পর্যটনস্থা মধ্যে তার প্রসিদ্ধি লাভ করে কিন্তু বর্তমান সুদ্ধা ডিসেম্বর আট দুাজার রাষ্ট্রপতি আসি এখানে শিলান্যাস হয়েছিল এবং তা পরবর্তী সময়ের পাখাপাখি বর্ষে বিতিগেলা কিন্তু যেহেতু রাজ্য সরকার যা অভিযোগ যে রাজ্য সরকার যেহেতু বর্তমান সুদ্ধা জমি হস্তন্তর করে না তেম সেপ্রকার নির্মাণ কার্য আর বলে স্থানীয় লোক কিছু সময় কিছু দিন আগু অভিযোগ করে এবং এখানে যে জবরদখলগুলো রয়েছে আমি যে রয়েছে এখানে সেগুলি কথা বা যে রয়েছে কথা এবং আহরি অনেক অভিযোগ আসে যে রাজ্য সরকার এই জায়গা কু ন করি জমি

বিদ্ৰোহৰ দুইশ বৰ্ষ পূৰ্ যায় সেই সময়তে যাৰ বিচেছ ভাৱে যিহেতু এখন পাইক বিদ্ৰোহ কু প্ৰথম স্বাধীনতা সংগ্ৰাম কুহাই থাকে তে আম দেশকু যাব যানে স্বাধীন কৰিব যি মানে প্ৰথমে যুদ্ধ আৰম্ভ কৰিলে প্ৰথমে ল'াই আৰম্ভ কৰিলে জীৱন তুমি মনে ৰখিব তুমি সমগ্ৰ দেশবাসী মনে ৰখন্তু তুমি সমগ্ৰ দেশবাসী চিহ্নুক্ত স্মারকী এখানে নির্মাণ করা কারণ বর্তমান সুদ্ধা আমি যদি দেখা সম্পূর্ণ খোর্ধা জেলার বা যে খোর্ধা ভিতরক প্রবেশ করা যে জাতীয় রাজপথ রয়েছে তা কড়ে কেবল পাঁচ জন পাইক যে কেবল রয়েছে এবং তা গোটে প্রকার কুয়া যাই অবহেলিত অবস্থায় রয়েছে যেতবে কিছু স্বাধীনতা সংগ্রাম স্বাধীনতা দিবস পাাল হয়ে থাকে বা অন্যান্য জাতীয় কোশি কার্যক্রম হয়ে থাকে সেই खाली पुष्पमाल माल्य प्रतिमूर्ति गलियासी नेता बा जो, जो, जो एठाकार जी अच्छा प्रतिनिधि लोकप्रतिनिधि से पुष्पमाल्य जो आ, ପକାଇ ଦେଇଥାନ୍ତି କିନ୍ତୁ ତା ପରବର୍ତ୍ତୀ ସମୟରେ ଭୁଲି ଯାଇଥାନ୍ତି ତେଣୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାରଙ୍କର କେତେ ଆନ୍ତରିକତା ରହିଛି ପାଇକ ସ୍ମାରକୀ ନିର୍ମାଣ କରିବା ପାଇଁ ପାଇକ ସ୍ମାରକ ପାଇକମାନଙ୍କୁ ମନେ ପକାଇବା ପାଇଁ ଏବଂ ଯେଉଁ ଖୋର୍ଦ୍ଧାର ବୀର ପାଇକମାନେ ଥିଲେ ତାଙ୍କ ଦାଓଦମାନେ ଯେଉଁମାନେ ରହିଛନ୍ତି ଆମେ କିଛି ଦିନ ଆଗରୁ ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ ଯେଉଁ ପାଇକମାନେ দে স্বাধীনতাৰ মূলদুৱা পকাইছিলে এই ওড়িশা মাটি সেইপাই গৌৰৱ অৰ্জন কৰিছিল ওড়িশা মাটি তাৰপিছত অনেক মাত্ৰ সমগ্ৰ দেশৰ পৰিচিত লাভ কৰিছে সেইক মানে বা তায়দ মানে চৰকাৰৰ দৰদ কেতিয়া অতি তা উপ আমি খবৰ প্ৰসাৰণ কৰিলে কাৰণ সেই দায়দ মানে পিণ্ড কি ভুবেন্দ্ৰ লোক হুন্তু বা জয়ৰাজগ জয়ৰাজগুৰু লোক হুন্তু বা যি মানে দেশ স্বাধীন কৰিলে সেই পাইক হুতু বা যে অন্য় স্বাধীনতা সংগ্ৰামীয়ে যি মানে ঠে তায় কি আমি খবৰ প্ৰসাৰণ কৰিলে কা পাখে ঘৰ নাই ৰোজগাৰ নাই কি ভা পাওঁ বিভিন্ন গা ৰামী গাওঁ ৰখা নিশ্চিত ভাৱে প্ৰদীপ্ত্যাগিদানে কেন্দ্ৰমন্ত্ৰী ধৰ্মেন্দ্ৰ প্ৰধান ଦୁଇଶହ ବର୍ଷ ପାଇକୋ ବିଦ୍ରୋହ ପୂର୍ତ୍ତି ଅବସରରେ ଆଜି ସେହି ସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ ବର୍ତ୍ତମାନ ଅର୍ଗସ୍ ଅପଡ଼େଟ୍ରେ ସମୟ ସରିଛି ଅଧିକ ଖବର ପାଇଁ ଆମ ୱେବ୍ସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ ନ୍ୟୁଜ୍ ନମସ୍କାର